ବାଇଗଣ ତ ଆମେ ସମସ୍ତେ ବନେଇଥାନ୍ତି ଆଉ ବହୁତ ପ୍ରକାର ବନେଇକି ଖାଇଥାନ୍ତି, କିନ୍ତୁ ବାଇଗଣକୁ ଗୋଟେ ଥର ଏଇଭଳିଆ ଭାବରେ କେବେ ବନେଇକି ଖାଇଛନ୍ତି କି? ଆପଣ ତ ଫିଙ୍ଗର ଚିପ୍ସ ବହୁତ ଥର ଖାଇଥିବେ ଆଉ ଛୁଆମାନଙ୍କୁ ତ ଏଇଟା ବହୁତ ପସନ୍ଦ। ଗୋଟେ ଥର ବାଇଗଣକୁ ଏଇ ଟାଇପ୍ରେ ବନେଇକି ଦେଖନ୍ତୁ, ଦେଖିବେ ଗରମ ଭାତ ସହିତ ଆଉ ଇଭିନିଂରେ ଏମିତି ବସି ବସି ସ୍ନାକ୍ସ ସହିତ ଚାହା ସହିତ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ବନେଇବା ପାଇଁ ବହୁତ ହି ସହଜ ପ୍ରୋସେସ୍, ବହୁତ ହି କମ୍ ସମୟରେ ବନିବ ଆଉ ଖାଇବା ପାଇଁ ବହୁତ ହି ସୁଆଦିଆ ରହିବ। ଯଦି ଝଟପଟ କିଛି ଡିଫରେଣ୍ଟ ରେସିପି ବାଇଗଣକୁ ନେଇକି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ତ ଏଇ ରେସିପିଟିକୁ ନିହାତି ବନେଇକି ଦେଖନ୍ତୁ। ଛୁଆ ତ ଛୁଆ, ବଡ଼ମାନଙ୍କୁ ମଧ୍ୟ ଏଇଟା ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଏକ ବନେଇବା ପାଇଁ ଆଗ ମୁଁ ଏଠି ଗୋଟେ ବାଉଲରେ ଅଳ୍ପ କିଛି ପାଣି ନେଇଯାଉଛି। ଏଠି ମୁଁ ଥଣ୍ଡା ପାଣି ନେଇଛି, ପାଖାପାଖି 2 ଗ୍ଲାସ୍ ହେବ। ଆଉ ଏଠି ବାଇଗଣ ମୁଁ ନେଇଛି 3, ତିନୋଟି ଯାକ ବାଇଗଣକୁ ଏ ପାଣିରେ ଦେଇଦେବା ଆଉ ଭଲ କି ଏକ କ୍ଲିନ୍ କରିନେବା। ବର୍ଷା ଦିନ ଏବେ ବହୁତ ହି କଅଁଳିଆ ଛନଛନିଆ ବାଇଗଣ ମାର୍କେଟରେ ସବୁଆଡ଼େ ପ୍ରାୟତଃ ମିଳିଯାଉଛି। ସେ ବାଇଗଣକୁ ଧୋଇସାରିଲା ପରେ ଏବେ ଆମେ କାଟିନେବା। କାଟିବା ପାଇଁ ଆପଣ ଯେକୌଣସି ସେପ୍ରେ ଏକୁ କାଟିକି ନେଇପାରିବେ, କିନ୍ତୁ ଯେହେତୁ ଏଇଟା ଲମ୍ବା ବାଇଗଣ ଅଛି, ମୁଁ ଆଗକୁ ଏଇଟା ଲମ୍ବା କରିକି ହିଁ କାଟି ନେଉଛି, ଯାହାଫଳରେ କି ଏଇଟା ଦେଖିବା ପାଇଁ ଟିକିଏ ଭଲ ଲାଗିବ। ଦୁଇ ଫଳ କଲା ପରେ ଏକ ମଝିରୁ ଆଉ 2 ଫଳ କରିନେବା ଆଉ ତାପରେ 2 ସାଇଡ଼ରୁ 2ଟା କଟ୍ ଦେଇଦେବା। ଏବେ ଦେଖନ୍ତୁ ମୁଁ ବାଇଗଣକୁ ଏଇଭଳିଆ ଭାବରେ କାଟି ନେଉଛି। ସବୁ ବାଇଗଣ ଗୁଡ଼ିକ ମୁଁ ଏ ସେମ୍ ପ୍ରୋସେସ୍ରେ ଏଇଠି କାଟିକି ପାଣିରେ ପକାଇ ଦେଉଛି। ଏବେ ଆମେ ବାଇଗଣରେ ଦେବାକୁ ଥିବା ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ ନେଇକି ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ବେସନ, ଆଉ ସେଇ ଚାମଚରେ ଅଧା ଚାମଚରୁ ଟିକିଏ କମ୍ ହେବ ମୁଁ ଦେଇଦେଉଛି ସୁଜି। ସୁଜି ଦେବା ଦ୍ୱାରା ବାଇଗଣରେ ବହୁତ ହି ବଢ଼ିଆ ସେ କ୍ରିସ୍ପିନେସ୍ ଆସିବ, ଯେଉଁଟା ଖାଇବା ପାଇଁ ଆପଣଙ୍କୁ ବହୁତ ହି ସୁଆଦିଆ ଆଉ ଟେଷ୍ଟି ଲାଗିବ। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ଜିରା ଗୁଣ୍ଡ, ଅଧା ଚାମଚରୁ ଟିକିଏ କମ୍ ଜିରା ଗୁଣ୍ଡ ଆଉ ଅଧା ଚାମଚ ପାଖାପାଖି। ଏଇଠି ଆମେ ଦେଇଦେବା ଧନିଆ ପାଉଡ଼ର, ଅଳ୍ପ କିଛି ହଳଦୀ ଗୁଣ୍ଡ ମୁଁ ଏଠି ଦେଇଦେଉଛି, ଅଧା ଚାମଚରୁ ଟିକିଏ କମ୍ ଏଠି ଗୋଲମରିଚ ପାଉଡ଼ର ଦେବା। ଲଙ୍କା ଅପେକ୍ଷା ଗୋଲମରିଚ ପାଉଡ଼ର ଦେବା ଦ୍ୱାରା ଏଇଟା ଟେଷ୍ଟ ଆହୁରି ଭଲ ଆସେ। ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ ଦେଇଦେବା, ଯେଉଁଟାକି ଭଲ କଲର୍ ଆସିବ। ଆଉ ତା ସାଙ୍ଗରେ ଗୋଟେ 2 ପିଞ୍ଚ ମୁଁ ଏଠି ଗରମ ମସଲା ଆଡ଼୍ କରିନେଉଛି। ଆଉ ଲାଷ୍ଟରେ ଆମେ ଏଠି ଦେବା ରସୁଣ ଆଉ ଅଦା ର ଛେଚା। ଏଠି ଆପଣ ଅଦା ରସୁଣର ପେଷ୍ଟ ଦେବେନି, ଅଦା ରସୁଣକୁ ଛେଚିକି ଦେବେ, ଦେଖିବେ ରେସିପିର ଟେଷ୍ଟ ବହୁତ ହି ଭଲ ଆସିବ। ଖାଇବା ପାଇଁ ରସୁଣ ଛେଚାର ଟେଷ୍ଟ ବଟା ଅପେକ୍ଷା ବହୁତ ହି ଭଲ ଆସେ। ଆଉ ଲାଷ୍ଟରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକିଏ ଏଇଠି ମୁଁ ପାଣି ଦେଇକି ସବୁ ଜିନିଷକୁ ଭଲକି ମିକ୍ସ କରିକି ଗୋଟେ ଘୋଳ ବନେଇ ନେଉଛି। ଏକାଥରେ ଏଇଠି ବହୁତ ସାରା ପାଣି ଦେବାନି କି ଘୋଳକୁ ପୁରା ପତଳା ବନେଇବାନି, ହାଲକା ମୋଟା ରଖିକି ଏଇଠି ଘୋଳ ବନେଇକି ନେବା। ଅଳ୍ପ ଟିକିଏ ଧନିଆ ପତ୍ର ମଧ୍ୟ ମୁଁ ଏଇଠି ପକାଇ ଦେଉଛି ଆଉ ତାପରେ ସବୁ ଜିନିଷକୁ ଭଲକି ମିଶାଇ ଦେବା। ଏଇଠି ଘୋଳ ଆମର ଟିକିଏ ମୋଟା ଲାଗୁଛି ତ ମୁଁ ଆଉ ଟିକିଏ ପାଣି ଦେଇକି ଭଲକି ଏକ ଗୋଳେଇ ନେଉଛି। ଗୋଟେ କପ୍ରେ ମାପିକି ମୁଁ ଏଠି ଗୋଟେ କପ୍ କର୍ଣ୍ଣଫ୍ଲେକ୍ସ ନେଇଛି, ଆଉ ଏଇ କର୍ଣ୍ଣଫ୍ଲେକ୍ସକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ତାକୁ ଗୋଟେ ଭଲକି ପୁରା ପାଉଡ଼ର ବନେଇ ନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଭାଙ୍ଗିକି ବନେଇ ପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା ଦ୍ୱାରା ଏଇଟା ପୁରା ପିଓର ଗୋଟେ ବଢ଼ିଆ ପାଉଡ଼ର ବନେଇକି ଏଇଠି ରେଡ଼ି ହୋଇଗଲା। ଆଉ ତାକୁ ମୁଁ ଗୋଟେ ପ୍ଲେଟ୍ରେ ଦେଇଦେଉଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲେକ୍ସ ନାହିଁ ତ ଏଇ ଜାଗାରେ ଆପଣ ସୁଜି ମଧ୍ୟ ନେଇପାରିବେ। ଏବେ ଆମେ କାଟିକି ରଖିଥିବା ସେ ବାଇଗଣ ଗୋଟେ ପିସ୍ଟାକୁ ନେଇଯିବା ଆଉ ଗୋଳେଇକି ରଖିଥିବା ସେ ବେସନ ଘୋଳରେ ଗୋଟେ ଥର ଡିପ୍ କରିନେବା, ଯେମିତି ବେସନ ଗୋଟେ ଭଲକି କୋଟ୍ ଏଇ ବାଇଗଣରେ ଲାଗିଯିବ। ଆଉ ତାପରେ ତାକୁ ନେଇକି ଗ୍ରାଇଣ୍ଡ କରିକି ରଖିଥିବା ସେ କର୍ଣ୍ଣଫ୍ଲେକ୍ସରେ ଗୋଡ଼େଇ ନେବା ଭଲକି। କର୍ଣ୍ଣଫ୍ଲେକ୍ସ ଏହାର ଚାରିପଟେ ଲାଗିଗଲା ଦ୍ୱାରା ଏଇଟା ବହୁତ ହି ବଢ଼ିଆ ସେ କ୍ରିସ୍ପି ହୋଇଯିବ, ଖାଇବା ପାଇଁ ବହୁତ ହି ସୁଆଦିଆ ଆଉ ଗୋଟେ ଡିଫରେଣ୍ଟ ଟେଷ୍ଟ ମଧ୍ୟ ଆସିବ। ଏପଟୁ ଆଗରୁ ହିଁ ମୁଁ ତେଲକୁ ଗରମ ହେବା ପାଇଁ ରଖିଦେଇଥିଲି, ଗୋଟେ ଗୋଟେ କରିକି ସବୁଗୁଡ଼ିକ ଏଇ ଗରମ ତେଲରେ ପକାଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ପାଖାପାଖି 2-4 ମିନିଟ୍ ପାଇଁ ଆମେ ଏକ ଫ୍ରାଏ କରିକି ନେବା। ଯେହେତୁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପ୍ୟାନ୍ ନେଇଛି ତ ପାଖାପାଖି ମୁଁ ଏକା ସାଙ୍ଗରେ ଏଇଠି 2ଟା ଯାକ ବାଇଗଣକୁ କାଟିକି ନେଇଥିଲି ଆଉ 2ଟା ଯାକ ସବୁ ପିସ୍କୁ ଏକାଥରେ ହିଁ ଦେଇଦେଉଛି। ଆଉ ଟିକିଏ ସମୟ ଫ୍ରାଏ ହେଲା ପରେ ଏଇଟା ବିଲକୁଲ ବି ଗୋଟେ ସାଙ୍ଗରେ ଗୋଟେ ଚିପକିବନି, ତ ଏକା ସାଙ୍ଗରେ ଆପଣ ବହୁତ ଗୁଡ଼ିକ ଫ୍ରାଏ କରିକି ନେଇପାରିବେ। 2-3 ମିନିଟ୍ ପରେ ଏହାର କଲର୍ ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ କଲର୍ ଆସିଯାଇଛି, ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି, ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଏପଟ ସେପଟ କରିକି ଏକୁ ଆଉ 1-2 ମିନିଟ୍ ପାଇଁ ଆମେ ଏମିତି ଭଳିଆ ଭାବରେ ଫ୍ରାଏ କରିକି ନେବା। ଏବେ ଦେଖନ୍ତୁ ବାଇଗଣ ପୁରା ଭଲକି ସିଝିବା ସହିତ 2ପଟ ଯାକରୁ ଭଲକି ଭାଜି ହୋଇଯାଇଛି। ଏବେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ବାଇଗଣକୁ ତେଲରୁ ବାହାର କରିନେବା। ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ବାଇଗଣ ଗୁଡ଼ିକୁ ଧୀରେ ଧୀରେ କରିକି ଏଥିରୁ ବାହାର କରିନେଉଛି। ଏକୁ ଆପଣ ଗରମ ଗରମ ଯେକୌଣସି ଗରମ ଭାତ ସହିତ ସର୍ଭ କରିପାରିବେ, ନହେଲେ ଇଭିନିଂର ସ୍ନାକ୍ସରେ ମଧ୍ୟ ଏକୁ ଆପଣ ସର୍ଭ କରିପାରିବେ। ଖାଇବା ପାଇଁ ଏଇଟା ବହୁତ ହି ସୁଆଦିଆ ଆଉ ଟେଷ୍ଟ ତ ପୁରାପୁରି ଡିଫରେଣ୍ଟ ରହିବ। ଗରମ ଭାତ ସହିତ, ପଖାଳ ଭାତ ସହିତ, ଛୁଆଙ୍କୁ ଏମିତି ବି ଟିଫିନ୍ ଏକୁ ଆପଣ ବନେଇକି ଦେଇପାରିବେ। ଆଶା କରେ ଆଜିର ରେସିପିଟି ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।